ହ୍ୟାଲୋ, ଆମେ ଦେଖନ୍ତୁ, ଆମେ ଯାଇଛେ ବାରିପଦା। ଟ୍ରେନରେ ଆମେ ବସିଛୁ, ଛୁଆ ମୁଁ। ଆମେ କହୁଛୁ କି ଯେ ଆମେ ଦେଖ ଯାଉଛେ ଟ୍ରେନରେ ବସିକି। ତାପରେ ଆମେ ଟ୍ରେନ ଦେଇକି ବସିକି ଗଲାବେଳେ ଖାଲି ରାସ୍ତାରେ ଖାଲି ଜଙ୍ଗଲ, ଖାଲି ଜଙ୍ଗଲ। ମାନେ ବାରିପଦା ବାଙ୍ଗିରିପୋଷି ନା, ତ ସେଥିପାଇଁ ପୁରା ଜଙ୍ଗଲ। ଆମେ ସେଇଠି ଶାଶୁ ବୋହୂ କଥା ହେଉଛୁ କି ଯେ ଏବେ ତ ପାର୍ବଣ ଛତୁ, ଛତୁ ତ ବହୁତ ଫୁଟୁଥିବ। ତ ମୋ ଶାଶୁ ସେଠି କହୁଛନ୍ତି ବସିକି, ହଁ, ଏବେ ଛତୁ ବହୁତ ଫୁଟୁଥିବ ଯେ ଲୋକମାନେ ସବୁ ଜାଣିଥାନ୍ତି କେଉଁଠି ଫୁଟେ। ଛୁଆ ଦେଖୁଥାଏ ବସିକି ଟ୍ରେନରେ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଅନଉଥାଉ, ଦେଖ କେମିତି ଆମେ ସମସ୍ତେ ଅଛୁ, ଯାଉଛୁ ମିଶିକରି, ଶାଶୁ ମାଙ୍କର, ମୋର, ମୋ ହଜବେଣ୍ଡଙ୍କର, ମୋ ଛୁଆର। ତ ମିଶିକି ବାଙ୍ଗିରିପୋଷି ଯାଉଛୁ ମାମୁଁ ଘରକୁ। ମାନେ ଛୋଟବେଳେ ଆମର ତ ମାମୁଁ ଘର ନିଜର ନାହିଁ। ତାପରେ ଆମେ ପହଞ୍ଚିଗଲୁ ଆମର ରୂପସାରେ। ରୂପସାରେ ଏଇଠି ସାଇଡ଼୍ରେ ବୁଲିବ ଟ୍ରେନଟା। ଭଲ ଲାଗେ ବୁଲିବା ପାଇଁ। ମାନେ ଟ୍ରେନରେ ମୋତେ ବସିବା ପାଇଁ ବହୁତ ଭଲ ଲାଗେ। ହଁ, ଆପଣମାନଙ୍କୁ ବି ତ ପ୍ରାୟ ବହୁତ ଲୋକଙ୍କୁ ଟ୍ରେନ୍ ବସିବା ପାଇଁ ଭଲ ଲାଗେ, କାହିଁକିନା ତାପରେ ଆମେ ବାରିପଦା ପାଖାପାଖି ହେଇଗଲୁ। ଦେଖୁଛୁ ବାରିପଦାଟା ପୁରା ପାହାଡ଼ ପାଖରେ, ପୁରା ପାହାଡ଼ ଜଙ୍ଗଲ ପୁରା ମାନେ ଦେଖୁଥାଏ ମୁଁ। ଆଉ ତାପରେ ଖାଲି ଦେଖ କାଶତଣ୍ଡି ଫୁଲ, ରାସ୍ତାରେ ଦେଖୁଛି ଖାଲି କାଶତଣ୍ଡି। ମା ଦୁର୍ଗାଙ୍କ ଫେଭରେଟ୍ ଫୁଲ ନା କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲ ଫୁଟିବ ମାନେ ଜାଣିବ ଯେ ମା ଦୁର୍ଗା ମା। ଆମେ ଫାଇନାଲି ପହଞ୍ଚିଗଲୁ ବାରିପଦାରେ। ବାଙ୍ଗିରିପୋଷିରେ ପହଞ୍ଚିକି ମୋ ସେଠି ମାମୁଁ ଝିଅ ଛୁଆମାନେ ସବୁ ନେବା ପାଇଁ ଆସିଥିଲେ ଆମକୁ। ଦୁଇଟା ନଣନ୍ଦ, ଛୋଟ ଛୋଟ ନଣନ୍ଦ ଆସିଥିଲେ ନେବା ପାଇଁ। ଛୁଆ ତାଙ୍କୁ ଚିହ୍ନିକି ଟାଣୁଛନ୍ତି। ତାପରେ ଆମ ଶାଶୁ ମା, ମୁଁ ସବୁ ଚାଲିଲୁ।